तो मु सौम्य तो आज बड़ दिन रे आज भल दिन आज तो समस्त दिन आज भल कटू से ठाकुर को डाकुची तो आज गोटे भल कम करिया मु जाऊँगी सकाल सकाल बड़ दिन आज जेहेतु तो आज मोर छुट्टी तो मिली आज तो आज देखिए आज टी जा धान काटिया को सकाल सकाल धान काटी दे आसिले तापर बड़ दिन पालन हम तो जाऊँचे धान काटिया तो ये आम घर यार कोठा घर यहाँ चाली घर ଆପଣ ସେମିତି ଭଲରେ ଥାନ୍ତୁ ଭଲରେ ଆଜି ଦିନଟା କଟୁ ଯାହାକି ଆଜି ହେଲା ବଡ଼ ଦିନ ତ ଏଠି ସମସ୍ତେ ଧାନ ବି କାଟୁଛନ୍ତି ଚାଲନ୍ତୁ ଯିବା ଧାନ କାଟିବା ପାଇଁ ତ ମୁଁ ଏଠି ତା ବି ଧରିଛି ଏଠି ବିଲକୁ ବି ଆସିଗଲେଣି ଏଠି ଆମ ହଁ ସୁଦର୍ଶନ ବଡ଼ାପା ନାଁଟା ମନ ନଥିଲା ତ ଯାହା ମନ ବି ପକେଇଦେଲା ଭଲ କଲ ଯାଉଛି ଧାନ ସମସ୍ତେ କାଟି ସାରିଲେ ଆମର ଖାଲି କଟା ହେଇନି ଆମର ମୂଳରୁ କଟା ହେଇନି ତ ଯିବା ଧାନ କାଟିବା ପାଇଁ ଅଲରେଡ଼ି ସମସ୍ତେ କାଟି ସାରିଲେଣି ତ ସେମିତି ଭଲରେ ଥାଆନ୍ତୁ ଆପଣମାନେ ସେମିତି ଦିନଟା ଆଜି ଭଲରେ କଟୁ ସମସ୍ତଙ୍କର ତ ଆଜି ବଡ଼ ଦିନଟା ତ ସମସ୍ତେ ଠାକୁର ପାଖକୁ ଯାଆନ୍ତୁ ଠାକୁରଙ୍କ ପାଖକୁ ଯାଆନ୍ତୁ ଟିକେ ମନସ୍କାମନା ପୂରଣ ହେଇଯିବ ଭଗବାନ ଆପଣଙ୍କର କରିଦେବେ ତ ଆଜି ଏଠି ପଡ଼ିଯିବ ଆଜି ବଡ଼ ଦିନ ଟିକେ ସକାଳୁ ଧାନଟା କାଟିଦେଲେ ନା ମାଇଣ୍ଡଟା ଫ୍ରେଶ୍ ହେଇଯିବ ତ ସେଇଥିପାଇଁ ମୁଁ ଆସିଛି ଧାନ କାଟିବା ମାଆ କହିଲେ ନା ଆଜି ଚାଲ ସକାଳୁ ସକାଳୁ ଧାନଟା କାଟିଦେବା ବହୁତ 6ଟା ବାଜିଛି ନା ତ ସକାଳୁ ସକାଳୁ ଧାନ କାଟିଦେବା କୁହୁଡ଼ି ବି ଲାଗିଛି କିଆରି ପାଖରେ ଏବେ ଆମେ ପହଞ୍ଚି ଗଲୁଣି ତ ଏବେ ଧାନ କଟା ହେବ ମାଆ ବି ଆଗରେ ଯାଉଛନ୍ତି ହେଇ ସିଏ ତାଙ୍କର ଚାଲିଛନ୍ତି ଗୋଟାଏ ଗୋଟେ ତ ଏଇଟା ହେଲା କିଆରି ବେଶୀ ନାହିଁ 10ଟା ଖଣ୍ଡେ କିଆରି ଛାଡ଼ିକି ବା ଘର ପାଖରେ 10ଟା ଖଣ୍ଡେ କିଆରି ଛାଡ଼ି ଆମ ବିଲଟା ତ ଏଇଠି ପାଖରେ ଆସିକି ଟିକେ କାଟି ଦେଉଛୁ ଅଳ୍ପ ଅଳ୍ପ ଆଉ କ'ଣ ଦୂରେ ହେଲେ ମୂଲିଆ ପଡ଼ିବ ନା ପାଖରେ ତ ଅଛି ଆଉ ଗୋଟାଟେ କାଟିଦେଲେ କମିଯିବ ଭଲ ନା ତ ଏଇ ଗୋଟେ ହେଲା ସେ ବିଲ କାଟି ଦେଇଛନ୍ତି ତଥାପି କେତେ କଟା ହେଇଛି ମାଆ ଆମର କାଟିଛନ୍ତି ତାଙ୍କ ସକାଳୁ ଟିକେ ଟିକେ 10 ମିନିଟ୍ ଆସିବେ କାଟି ଦେଇଯିବେ ଅଧଘଣ୍ଟେ ବାରେଇ ଦେବା ଆଉ ତ ଏବେ ବାରା ହବ ଧାନକୁ ଟିକେ ଶୁଆଇ ଦେଲେ ଟିକେ ଧାନ କାଟିବାକୁ ଭଲ ସୁବିଧା ହେବ ତ ଏବେ ଆମେ ଯାଉଛୁ ଧାନ ବାରିବା ପାଇଁ ତାପରେ ଦେଖିବା କିନ୍ତୁ ସେ ମାଆ ଆମର କାଟିଲେଣି ସେ ତାଙ୍କ ଗୋଟାଟେ କାଟିଦେବେ ଦେ ସେଟା ଦେ ମତେ ଛତୁଣ୍ଡିଆ ଧାନ କଟା ବି ଆଜି ବହୁତ ହେଇସାରିଲେ ସରିଆ ଉପରେ ତ ଖରା ବି ବହୁତ ଜୋର ହେଉଛି ଝାଳ ଜବର ଝାଳ ଖରା ଭାରି ଜୋରେ ହେଇ ଧାନ ଏଠି ସରିଲାଣି ଖରା ହେଉଛି ଖରା ବହୁତ ଜୋର ହେଉଛି ଝାଳ ଏଠି ମାଆ ବି କାଟୁଛନ୍ତି ତାଙ୍କର ଏଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ନା ବିଲକୁ ଧାନ କାଟିବା ପାଇଁ ତ ସେ ବହୁତ ଜୋର ଗରମ ବି ହେଉଛି ଖରା ବି ବହୁତ ଜୋର ହେଇଛି ଦେଖାଯାଉନି କିଛି ଆଖି ପୋଡ଼ିଲା ଆଖି ପୋଡ଼ୁଛି ଝାଳରେ ପୁରା ପୋଡ଼ୁଛି ଆଉ ଚାଲନ୍ତୁ ଧାନ କାଟି ସାରିଲା ପରେ ପୁଣି ଫାଇନାଲି ଧାନ କଟା ବି ସରିଗଲା ଏଇ ତ ଗୋଟାଏ ବିଲ ପାଇଛି ବିଲ ସରିନି ବିଲ ଅଛି ମୂଲିଆ ହେବ ତ ଫାଇନାଲି ପାଇ ବି ଯାଇଛି ମାଆ ଏବେ ବାହାରିଲେ ଏବେ ଠେଙ୍ଗା ଏଠାଣେ ନେଇଯିବା ହଁ ଆଣିଆ ଆଉ ଔଷଧ ଆଣିଆ ତ ଏବେ ଆମେ ଚାଲୁ ଏ ଠେଙ୍ଗା ରହିଲା ତ ଆମେ ଏବେ ରେଡ଼ି ଏବେ ଘରକୁ ଆମେ ଯାଉଛୁ ଭାରି ଜୋର ଖରା ହେଲେ ଝାଳ ନାଳ ଆଣ୍ଠି ଶୋଷ କଲେ ଜବର ମାନେ ଏମିତି କାହାକୁ ଶୋଷ କରୁନଥିବ ଘରକୁ ଗଲେ ଟିକେ ପାଣି ପିଆ ହେବ
ତ ମା ବି ଆସୁଛି ଆଉ କିଏ କାଟା ହବନି ଆଉ କାଟିବିନି ନା ନା ଆଉ କାଟି ପାରିବିନି ଜମା ନୁହଁ। ଏବେ ଆମେ ଯାଉଛୁ ଘରକୁ ଭାରି ଜୋର ଗରମ ବି ହେଲା ଅଜା ଖାଇ କଣ ମୁଁ ମନା କଲି ନାହିଁ ନା ମୁଁ କଣ ମୁଁ ଖାଇ ଖାଲି ଆଜି ଶୋଷ କଲେ ଆମ ଛୁଆଙ୍କୁ ମୁଁ କହୁଥିଲି ଆଣିବାକୁ ମୁଁ କହିଲି ନାହିଁ ତମେ ନେଇକି ଯିବନି। ଦେଖ କେତେ ଛୋଟ ଛୋଟ ଛୁଆ ଆସି କାଟୁଛନ୍ତି ତ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ତ ସମସ୍ତେ କାଟିବେ ନା। ଇଏ ଆମ ଟିଟିନି ଅଜା ଇଏ ସର୍ତ ଅଜା ତାଙ୍କର ଚାଲୁଛନ୍ତି ଆଗରେ। ଧାନ କଟା ତାଙ୍କର ପାଇଗଲା ଆମରି ଗୋଟେ ଖଣ୍ଡେ ବିଲ ପାଇଗଲା ନା ତମର ପାଇନି ତ ଆହା ଆମର କଣ ପାଇଛି ଆମର ପାଇନି ଯେ ଘର ପାଖରେ ଏବେ ଆସି ପହଞ୍ଚି ଗଲୁ ବାରିରେ ତ ଏବେ ଆମେ ଯାଉଛୁ ଘରକୁ ଟିକେ ପାଣି ଟିକେ ପିଇବା। ତ ଏଠି ଅରିତେ ଆମର ଆସିଲେ କେଉଁଠି ଧାନ ଭୁଆ ଚାଲିଛି ନାଇଁ ମୁଁ ଏ ଧାନ ଦେଖୁଛ ଆମର କଟା ଚାଲିଛି ଏଠି ବବୁଲ ତାଙ୍କର ଧାନ ଭୋଇକି ଏବେ ଆଣିଛି ବାପ ଏଟା ଆମରି ବବୁଲ ଧାନ କାଟୁଛି ଅଲରେଡ଼ି ଏ ଯେଉଁ ସରି ଭୋଉଛି। ଘରେ ପହଞ୍ଚିଗଲେ ଆମେ ଏବେ ପାଣି ଟିକେ ପିଇବା ବହୁତ ଶୋଷ ହେଉଛି ଏଠି ପାଣି ଟିକେ ପିଇଦେଲି ତ ଭଲ ଲାଗିଲା ଏବେ ବହୁତ ଜୋର ଖରା ହେଉଥିଲା ମୁଣ୍ଡ ବି ବହୁତ ପେନ୍ କରିଗଲା ଏତେ ଜୋର ଖରା ଝାଳ ତ ବହୁତ ଝାଳ ହେଉଥିଲା। ଆଜି ବଡ଼ ଦିନରେ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଛି ତ ଆପଣମାନଙ୍କୁ ଭଲ ଲାଗୁ ମୁଁ ଏଇଟା ଚାହୁଁଛି ତ ଫାର୍ଷ୍ଟ ବ୍ଲଗ୍ ତ ଆପଣଙ୍କ ଦିନ ବି ବହୁତ ଭଲରେ ଯାଉ ତ ଏତିକି ସେତିକି ସପୋର୍ଟ କରନ୍ତୁ ସେତିକି ସବସ୍କ୍ରାଇବ୍ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓରେ କେଉଁଠି ଯଦି ଛୋଟ ମୋଟ ଭୁଲ ରହିଯାଇଛି ତ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ମୁଁ ଚାହୁଁଛି ମୋତେ ସେତିକି ଲାଇକ୍ କର କମେଣ୍ଟ କର ଆଉ ସେୟାର ବି କର ଏଇ ଭିଡ଼ିଓଟିକୁ। ତ ଏ ସୌମ୍ୟ ଲାଇଫଷ୍ଟାଇଲ୍ ତ ଲାଇଫ୍ ବିଷୟରେ ମୁଁ ସବୁ ଜଣେଇବାକୁ ଆପଣମାନଙ୍କୁ ଚାହୁଁଛି ତ ସେତିକି ମୋତେ ସପୋର୍ଟ କଲେ ମୁଁ ଆପଣଙ୍କୁ ସେତିକି ଭିଡ଼ିଓ ବି ଦେଇପାରିବି। ମୁଁ ସେତିକି ଚେଷ୍ଟା କରିବି କି ମୋ ତରଫରୁ ଆପଣ ଯେତେ ଭିଡ଼ିଓ ହେଇପାରିବ ମୁଁ କରିବାକୁ ଚେଷ୍ଟା କରୁଛି କାହିଁକିନା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ କେତେ ବି କଷ୍ଟ କରିବାକୁ ପଡ଼ୁଛି ନା ଆପଣମାନେ ବି ଜାଣିଥିବେ। ତ ଆଜିର ବ୍ଲଗ୍ ଏତିକି ତ ଆଉ ଦେଖିବା ଆଉ କାଲି ଗୋଟେ ବଢ଼ିଆ ବ୍ଲଗ୍ ହେବାର ଅଛି ତ ଆଜିର ଏତିକି ଭିଡ଼ିଓ ତ ଆପଣମାନଙ୍କୁ ବଡ଼ଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ବି ନମସ୍କାର। ମୁଁ ସୌମ୍ୟ ଲାଇଫଷ୍ଟାଇଲ୍।